ଆଜି ଆମ ରାଜ୍ୟର ଖବରକାଗଜ ହକର୍ମାନଙ୍କୁ ସ୍ୱତନ୍ତ୍ର ଆର୍ଥିକ ସହାୟତା ପ୍ରଦାନ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ଆମ ସମସ୍ତଙ୍କର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ରାଜ୍ୟର ସମସ୍ତ ଜିଲ୍ଲାର ସଦର ମହକୁମାରେ ଉପସ୍ଥିତ ଥିବା ମାନ୍ୟବର ବିଧାୟକଗଣ, 5 ସଚିବ କେ ପାଣ୍ଡିଆନ, ରାଜ୍ୟ ସରକାରଙ୍କର ଗଣମାଧ୍ୟମ ଓ ଲୋକସମ୍ପର୍କ ଉପଦେଷ୍ଟା ଶ୍ରୀ ମାନସ ମଙ୍ଗରାଜ ମହୋଦୟ, ଉପସ୍ଥିତ ରାଜ୍ୟ ପ୍ରଶାସନର ସମସ୍ତ ବରିଷ୍ଠ ପଦାଧିକାରୀ ଓ ହିତାଧିକାରୀ, ସମସ୍ତ ହକର ଭାଇମାନଙ୍କୁ ସର୍ବପ୍ରଥମେ ଏହି କାର୍ଯ୍ୟକ୍ରମ ଅବସରରେ ଆନ୍ତରିକ ସ୍ୱାଗତ ଓ ଅଭିନନ୍ଦନ ଜଣାଉଛି। ରାଜ୍ୟର ପ୍ରଗତିର ଇତିହାସରେ ଆଜିର ଦିବସ ନିଶ୍ଚିତ ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ ଦିବସ। ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ସଫଳ ରୂପାୟନ କରି ଦେଶରେ ସମସ୍ତଙ୍କ ପାଇଁ ଉଦାହରଣ ସୃଷ୍ଟି କରିଥିବା ଆମ ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଗତ ନଭେମ୍ବର ମାସ 30 ତାରିଖରେ ଏକ ଯୁଗାନ୍ତକାରୀ ନିଷ୍ପତ୍ତି ନେଇ ରାଜ୍ୟର ଖବରକାଗଜ ହକର ଭାଇମାନଙ୍କୁ ସ୍ୱତନ୍ତ୍ର କୋଭିଡ୍ ସହାୟତା ପ୍ରଦାନ କରିବାକୁ ଘୋଷଣା କରିଥିଲେ। ଉଦ୍ଦେଶ୍ୟ ଥିଲା ଆମ ସମ୍ବାଦପତ୍ର ହକର ଭାଇମାନେ ଖରା ବର୍ଷା ଶୀତକୁ ଖାତିର ନ କରି ପ୍ରତିଦିନ ସକାଳ ସମୟରେ ଘରେ ଘରେ ସମସ୍ତଙ୍କୁ ଖବରକାଗଜ ପହଞ୍ଚାଇବାରେ ଗୁରୁତ୍ୱପୂର୍ଣ୍ଣ ସେବା ଦେଇଆସୁଛନ୍ତି। କିନ୍ତୁ କୋଭିଡ୍ ମହାମାରୀ ସମୟରେ ଲକଡାଉନ୍ ସଟ୍ଡାଉନ୍ ଜନିତ କଟକଣା ଏବଂ କରୋନା ମହାମାରୀର ସଂକ୍ରମଣ ଭୟରେ ସମ୍ବାଦପତ୍ର ପ୍ରକାଶନ ଓ ପ୍ରସାରଣରେ ଯେତେବେଳେ ବ୍ୟାଘାତ ହୋଇଥିଲା ସେ ସମୟରେ ଏହାଦ୍ୱାରା ଖବରକାଗଜ ହକର ଭାଇମାନେ ଆର୍ଥିକ ଅଭାବ ଅନାଟନର ସମ୍ମୁଖୀନ ହୋଇଥିଲେ। ଏହାକୁ ଦୃଷ୍ଟିରେ ରଖି ମାନ୍ୟବର ମୁଖ୍ୟମନ୍ତ୍ରୀ ଖବରକାଗଜ ହକର ଭାଇମାନଙ୍କୁ ସ୍ୱତନ୍ତ୍ର କୋଭିଡ୍ ସହାୟତା ପ୍ରଦାନ କରିବା ପାଇଁ ଯେଉଁ ଘୋଷଣା କରିଥିଲେ ସେହି ଅନୁସାରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ 7,000 ଉର୍ଦ୍ଧ୍ୱ ପ୍ରତ୍ୟେକ ହକର ଭାଇମାନଙ୍କ ବ୍ୟାଙ୍କ ଖାତାକୁ 6,000 ଟଙ୍କା ଲେଖାଏଁ ସ୍ୱତନ୍ତ୍ର ସହାୟତା ରାଶି ପ୍ରଦାନ କରୁଅଛନ୍ତି। ଏଥିପାଇଁ ସର୍ବପ୍ରଥମେ ରାଜ୍ୟର ସମସ୍ତ ଖବରକାଗଜ ହକର ଭାଇମାନଙ୍କ ତରଫରୁ ଏବଂ ସୂଚନା ଲୋକସମ୍ପର୍କ ବିଭାଗ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆନ୍ତରିକ କୃତଜ୍ଞତା ଓ ଧନ୍ୟବାଦ ଜ୍ଞାପନ କରୁଛି। ତତ୍ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁସାରେ ଖବରକାଗଜ ହକର ଭାଇମାନଙ୍କ ପାଇଁ ପରିଚୟ ପତ୍ର ପ୍ରସ୍ତୁତ କରାଯାଇ ସେମାନଙ୍କୁ ଏହା ବଣ୍ଟନ ନିମନ୍ତେ ବ୍ୟବସ୍ଥା ଗ୍ରହଣ କରାଯାଉଛି। ଏହାଫଳରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ଅନୁସାରେ ପଞ୍ଜୀକୃତ ଖବରକାଗଜ ହକରମାନଙ୍କର ଆକସ୍ମିକ ଦୁର୍ଘଟଣା ଜନିତ ବିୟୋଗ କ୍ଷେତ୍ରରେ ସେମାନଙ୍କ ପରିବାରକୁ 2,00,000 ଟଙ୍କାର ଆର୍ଥିକ ସହାୟତା, ପ୍ରାକୃତିକ ମୃତ୍ୟୁ କ୍ଷେତ୍ରରେ 1,00,000 ଟଙ୍କା ଓ ଦୁର୍ଘଟଣା ଜନିତ ସମ୍ପୂର୍ଣ୍ଣ ଅକ୍ଷମ କ୍ଷେତ୍ରରେ 1,50,000 ଟଙ୍କା ଓ ଅନ୍ୟାନ୍ୟ ସୁବିଧା ପାଇପାରିବେ। ଏହି କାର୍ଯ୍ୟକ୍ରମରେ ସଦୟ ଯୋଗଦାନ ପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ସମସ୍ତ ପଦାଧିକାରୀ, ମାନ୍ୟବର ବିଧାୟକଗଣ ସମସ୍ତଙ୍କୁ ଏବଂ ହକର ଭାଇମାନଙ୍କୁ ପୁଣିଥରେ ମୋର ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରି ରହୁଛି। ଧନ୍ୟବାଦ। ବନ୍ଦ ହେଉ।